অন্য দেবতা যজ্ঞ করছে, কিন্তু তাঙ্কর পত্নী দ্বিজ পত্নী গুড়াক ভক্ত। তেমন দ্বিজ পত্নীঙ্କ ପାଖକୁ ଗଲେ, দ্বিজ ପତ୍ନୀଙ୍କ ପାଖକୁ ଯେତେବେଳେ ଗଲେ, ସେମାନେ କିରେ ପ୍ରୀତିରେ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ତିଆରି କରି ଆଣିକିରି ହାଜର ହେଇଗଲେ। କୃଷ୍ଣ ବଳରାମ ମାରିଛନ୍ତି, ଚାଲ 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 ଚାଲ, ହଁ ଭକ୍ତି ଭାବେ, ହଁ ଦ୍ୱିଜ ପତ୍ନୀ କଣ ରାଗ ଜୟ ନାଗ କନ୍ୟା, ଜୟ ଜୟ ଦ୍ୱିଜ ପତ୍ନୀ, ଜୟ ଜୟ ନାଗ କନ୍ୟା। ଭକ୍ତିରେ ଯାହାର ପାଇଲେ ଗୋବିନ୍ଦ ଚରଣ, ନାଇଁ ସେ ପାଇଗଲେ କି ପ୍ରୀତି ଅଛି ତାଙ୍କ, କେତେ ସୁନ୍ଦର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରି ଖାଇବାକୁ ଦେବା, ଚାଲ କୃଷ୍ଣ କି ଆନନ୍ଦ ଅଛି, ହଁ କୃଷ୍ଣ ପାଇଁ ଆନନ୍ଦ ଆନନ୍ଦ ନା କେତେ ଅଛି ତୁମର, ଅନ୍ନ ବେଲନ କ୍ଷୀରି କିରିସା ପିଠା ପିଠା ପଣା ଚତୁର୍ବିଧ ଖାଦ୍ୟ ଚର୍ବ୍ୟ ଚଷ୍ୟ ଲେହ ପେୟ ଯେତେ ଅଛି କରୁନା, ଦିଅ ଖାଇବା କୃଷ୍ଣ, ହଁ ଦେଖ କେମିତି ଆନନ୍ଦ ଅଛି ତାଙ୍କୁ ଖାଇବାକୁ ଦେଲେ। ସେ ହେମରାରୀପ ବୀର ପତ୍ନୀଙ୍କର ପ୍ରୀତି ସହିତ ପ୍ରଦତ୍ତ ଅନ୍ନରେ, ବିଦୁର ଦତ୍ତ କୋମଳ ଅନ୍ନରେ, ହଁ ବିଦୁର କରିଥିଲା ଶାଗ ଭଜା ଦେଇଥିଲା, ସେଥିରେ କି ପ୍ରୀତି ଥିଲା, ବ୍ରଜାଶ୍ରିତ ଗାଭୀଗଣଙ୍କର ଦଧି ଓ କ୍ଷୀରରେ, ନାଇଁ ସଖା ସୁଦାମ ବ୍ରାହ୍ମଣର ଭଗ୍ନ ଚିପିଟକ ମୃଷ୍ଟିରେ, ନାଇଁ ଗରିବ ସୁଦାମ ବ୍ରାହ୍ମଣ ସେ ନେଇଥିଲା କୋଉ କାଳର ଗମରା ଚୂଡା ଭଜା ମାଗିକିରି ତା ଭାଜା ଆଣିକି ଦେଇଥିଲା, ଗମେଇଲା ଗନ୍ଧ ପୁଣି ଛିଣ୍ଡା କନାରେ ନେଇକିରି କାଠିରେ ଡାକିଛି, ହଁ ଦରକାର ହିଁ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଦେଖିକିରି ସେ ତ ଅତବାକ ହେଲାଣି, ମୁଁ ଆଣିଛି କଣ ଇଟା ଦେବି ବୋଲି ଲାଜ ମାରୁଛି ଦେବା ପାଇଁ, କାଖ ଝାଳ ଲାଗିକିରି ଆହୁରି ନୁଣିଆ ନାଗିଲାଣି ସେ ଅଧିକା, କିନ୍ତୁ ପ୍ରୀତି ଅଛି ନା ମାଗିଲେ ବଡ଼େ ଖା, ନ ଦେଲେ ସୁଦ୍ଧା ଛାଣିକିରି ନେଇକିରି ଖାଇଯାଉଛନ୍ତି, ମିତ୍ର କଣ ଆଣିଛ, ହଁ ଘରୁ ଆସିଲା ବେଳେ ଭାଉଜ ନିଶ୍ଚୟ କିଛି ଦେଇଛନ୍ତି ଆମ ପାଇଁ, ତମେ କାହିଁ ଦଉନାହାନ୍ତି ଆମକୁ, ହଁ ଛଡେଇକରି ଖାଇଯାଉଛନ୍ତି, ପୁଣି ହେଇଯାଉଛି ମୁଠାଏ ଖାଇଯାଉଛନ୍ତି, କି ପ୍ରୀତି କି ଆନନ୍ଦ ଅଛି ଏଥିରେ, ମାତା ଦଶରଙ୍କର ସ୍ତନ ଦୁଗ୍ଧରେ ଏବଂ ବ୍ରଜ ଯୁବତୀ ଜଣଙ୍କର ପ୍ରଦତ୍ତ ମଧୁରେ ତୁମର ଯେପରି ଆମୋଦ ହୋଇଥିଲା, ମୋତ୍ ପ୍ରଦତ୍ତ ଏଇ ଉପହାରରେ ସେହିପରି ଆନନ୍ଦ ଆପଣ ପ୍ରକାଶ କରନ୍ତି, ଏ ପ୍ରକାର ପ୍ରାର୍ଥନା କରିବା ଭିତରେ, ହଁ ନାଇଁ ବୁଝିପାରିଲା, ଏ ପ୍ରକାର କୃଷ୍ଣ ଆରାଧନା କରି କୃଷ୍ଣଙ୍କୁ ପାଖରେ ନିବେଦନ କର, ତୁମେ ସମସ୍ତ ପ୍ରକାର ଭୋଜ୍ୟ ବସ୍ତୁ ଦେଖ କିପରି ଆନନ୍ଦ ଅଛି, କେମିତି ସେ ଆନନ୍ଦରେ ସେବନ କରୁଛନ୍ତି, ଆଉ ତାଙ୍କ ପ୍ରସାଦ ହେଇଗଲା କୃପା ହେଲା, ତାକୁ ସେବନ କର ଦେଖି କେମିତି ଲାଗୁଛି, କି ଆନନ୍ଦ ମିଳୁଛି, ନାଇଁ ଚାଖ ଟିକେ ଦେବ, ଏଟା ହଉଛି ଅସଲ ପ୍ରୀତିର କଥା, ଯା ପ୍ରୀତି ବିଦୁର ଅର୍ପିତେ ମୁରାରୀପ କୁନ୍ତ୍ୟାର୍ପିତେ ତା ଦୃଶି, ଯା ଗୋବର୍ଦ୍ଧନ ମୂର୍ଦ୍ଧି ଯା ପୃଥୁକେ ସ୍ତନ୍ୟେ ଦଶୋଦା ଅର୍ପିତେ, ଯା ବାପେ ମୁନି ଭାବିନୀ ବିନିହିତେ ଅନ୍ନୋତ୍ରାପି ତାମର୍ପୟ, ଏଇ କଥା କୁହାଯାଉଛି, ହେ ମୁରାରେ ବିଦୁରାର୍ପିତ ଅନ୍ନରେ ତୁମର ଯେଉଁ ପ୍ରୀତି ହେଇଥିଲା, କୁନ୍ତି ପ୍ରଦତ୍ତ ଅନ୍ନରେ ତୁମର ଯେଉଁ ପ୍ରୀତି, ଗିରିରାଜ ଗୋବର୍ଦ୍ଧନ ପ୍ରଦତ୍ତ ଫଳମୂଳ ଆଦି ରୂପ ଅନ୍ନରେ ଯେଉଁ ପ୍ରୀତି, ଯଶୋଦାର୍ପିତ ପ୍ରଚୁର ସ୍ତନ୍ୟରେ ଯେଉଁ ପ୍ରୀତି, ଶ୍ରୀରାମ ରୂପେ ଭରଦ୍ୱାଜ ସମର୍ପିତ ଅନ୍ନରେ ଯେଉଁ ପ୍ରୀତି, ସବର କନ୍ୟା ଦତ୍ତ ଅନ୍ନରେ ଯେଉଁ ପ୍ରୀତି,
ବୃହସ୍ପତିଙ୍କର ଧରାମ ରୂପରେ ଯେଉଁ ପ୍ରୀତି ଏବଂ ଯାଜ୍ଞୀଙ୍କ ବିପ୍ର ପତ୍ନୀଙ୍କର ଯେଉଁ ପ୍ରୀତି ମତ ପ୍ରଦତ୍ତ ଏଇ ଅନ୍ନ ପ୍ରତି ମଧ୍ୟ ସେହିପରି ପ୍ରୀତି ଅର୍ପଣ କରନ୍ତୁ ଆପଣ ଏ ପ୍ରାର୍ଥନା କରିବା ବୁଝିପାରିଲ ଏ ପ୍ରୀତି ନିବେଦନ ଏ ନଥିଲେ କାହିଁ ଛୁଇଁବେ କି ସେ କିଛି ଛୁଇଁବେ ନାହିଁ ଅର୍ପିତେ କମଳୟା ମିଶ୍ରାଣିତେ ଫଣିତେ ଫାଣିତେ ଦତ୍ତେ ଲଡ଼ୁନି ଭଦ୍ରୟା ମଧୁର ସେ ସୋମା ଭୟାଲମ୍ବିତେ ପୁଷ୍ପିଜା ଭବତସ୍ତତ ସଦଗୁଣ ରାଧାନୀ ଦେଶାନ୍ମୟା ନସ୍ତେ ସ୍ମିନ୍ ପୁରତସ୍ତମର୍ପୟ ପରେ ରମ୍ୟୋପହାରେ ରତୀ ଶ୍ୟାମଳାର ଅର୍ପିତ କ୍ଷୀରରେ କମଳା ପ୍ରଦତ୍ତ ଫେଣିରେ ଭଦ୍ରଦତ୍ତ ଲଡ଼ୁରେ ସୋମାଭା ଚନ୍ଦ୍ରାବଳୀ ପ୍ରଦତ୍ତ ମଧୁରସରେ ତୁମର ଯେଉଁ ପୁଷ୍ଟି ହେଇଥିଲା ଏ ହରେ ରାଧାଙ୍କ ନିର୍ଦ୍ଦେଶରେ ମୁଁ ତମ ସମ୍ମୁଖରେ ଯେଉଁ ଭୋଜ୍ୟ ଦ୍ରବ୍ୟ ଅର୍ପଣ କରୁଛି ସେହି ମନୋରମ ଉପହାରରେ ତଦପେକ୍ଷା ସତଗୁଣ ରତି ବିଧାନ କର କି ପ୍ରକାର ଭାବରେ ଅର୍ପଣ କରିବ ତୁମେ ଖାଦ୍ୟ ପ୍ରସ୍ତାବ କୃଷ୍ଣଙ୍କୁ ଇଏ ଭାବ ଥିବା ହିଁ ଦରକାର କାରଣ କୃଷ୍ଣ କାହିଁ ଛିଣେଇ ଦିଅ ଭାବ ବି ନ ଦିଆ ଭାବ ଠିକ ଅଭାବକୁ ଦୂର ତେଣୁ ଭକ୍ତ ଏହି ଭାବରେ ନିବେଦନ କରିବ ତାହେଲେ କୃଷ୍ଣ ପ୍ରୀତି ପୂର୍ବକତା ଗ୍ରହଣ କରିବେ ମତେ ଗ୍ରହଣ କିଛି କରିବେ ନା ତେଣୁ ଦାନ୍ଦ ବାଡ଼ ତାଙ୍କ ପାଇଁ ଏହି ଭାବରେ ଏହି ପ୍ରୀତିରେ ତାଙ୍କୁ ଅର୍ପଣ କର ଦେଖ ସେ କେମିତି ଆନନ୍ଦରେ ଖାଉଛନ୍ତି ଆଉ ତାଙ୍କର ପ୍ରସାଦ ଖାଇ ତୁମେ କି ଆନନ୍ଦ ପାଉ ଯଦି କିଛି ନ କରିପାର ତ ଏଇ ରୋଷେଇ କରି ଖାଇବାକୁ ଦେଉନା ତାଙ୍କୁ କିଛି ତ ପାରୁନା ଛେଳି ଗୋଡ଼ରେ ତୁମର ଧାନ ମଳି ହବ ନା ଆଉ ରୋଷେଇ କର ଖାଇବାକୁ ଦିଅ ନାଇଁ ଆଉ କିଛି କରିବ ନା ଆଉ ଖାଲି କୃଷ୍ଣଙ୍କର କୃପା ମିଳିବ ନାଇଁ କି ବୁଝିପାରୁଛ ଏତେ ମା ଅଛନ୍ତି କେହି ଜଣ ରୋଷେଇ କରି ଖାଇବାକୁ ଦେଉଛନ୍ତି ଦେଉନା ଆସିକି ରୋଷେଇ କରି ଖାଇବାକୁ କୃଷ୍ଣ ପ୍ରୀତି ତାଙ୍କର ନିଅ କିଛି ନାହିଁ ଶୂନ୍ୟ କି କରିବା ଦାୟିତ୍ୱ କଥା କୃଷ୍ଣ ତୁମକୁ ପୁନର୍ ସେବା ନେବା ପାଇଁ ଆଗ୍ରହ ହେଇକରି ଚାହିଁଛନ୍ତି ତୁମେ କିନ୍ତୁ ସେବା ଦେବା ପାଇଁ ରାଜି ନୁହଁ ତାହେଲେ କି ଦେଖ ତା ବଦଳରେ ତୁମେ ଯଦି ଏତିକି ସେବା କରି ତାଙ୍କୁ ପ୍ରୀତି ଦେଇପାରିବ ଦେଖ ସେ କଣ ଦେଉଛନ୍ତି ତୁମକୁ ଧ୍ରୁବକୁ ୟା ଦେଲେ ପ୍ରହ୍ଲାଦକୁ ୟା ଦେଲେ ତୁମେ କାହିଁ ଦେବେ ନା